ନାମର ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କର ବାକ୍ୟ ପୁଣି ଥରେ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆଜିର ଏହି କାର୍ଯ୍ୟକ୍ରମରେ ବାଇବଲର କେତୋଟି ଅସମ୍ଭବ ବିଷୟ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ଅସମ୍ଭବ ବିଷୟ ଯାହା ଆପଣମାନେ ପାଇବେ ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ ତାର 22 ପଦ। ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ପ୍ରଥମ ଅସମ୍ଭବ ବିଷୟ ଯେ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଶାସ୍ତ୍ର ଏଇ କଥା କୁହେ, କାରଣ ଶାସ୍ତ୍ର ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚୀକୃତ ହୋଇଥାଏ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ରକ୍ତପାତ ବିନା ମୁକ୍ତି ପାଇବା ଅସମ୍ଭବ ଅଟେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ, ଜଗତର ସୃଷ୍ଟିକର୍ତ୍ତା, ଏକମାତ୍ର ଉଦ୍ଧାରକର୍ତ୍ତା, ସେ ମାନବ ଦେହ ଧାରଣ କରି ଜଗତକୁ ଆସିଲେ ଏଇଥିପାଇଁ ଯେ ରକ୍ତପାତ ନହେଲେ ପାପ ମୋଚନ ହୁଏ ନାହିଁ। ତେଣୁ ସେ କ୍ରୁଶରେ ବଳୀକୃତ ହେଲେ। ଶାସ୍ତ୍ର ଲେଖାଯାଏ ଏବେ 10 ପର୍ବ ତାର 4 ପଦ ଏବଂ 5 ପଦରେ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପହରଣ କରିବ ଏହା ଅସମ୍ଭବ। ଏଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। କୌଣସି ପଶୁର ରକ୍ତ ଦ୍ୱାରା ମନୁଷ୍ୟର ଉଦ୍ଧାର ହୋଇପାରିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି ଯେ ତାଙ୍କୁ ଗୋଟେ ଶରୀର ଦିଆଗଲା, ଆଉ ସେ ଶରୀର ନେଇ ସେ କ୍ରୁଶରେ ବଳୀକୃତ ହେଲେ ଏବଂ ରକ୍ତ ବୁହାଇଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ହିଁ ମୁକ୍ତି ମିଳେ, ଉଦ୍ଧାର ମିଳେ, ପାପ କ୍ଷମା ମିଳେ, ସମସ୍ତ ମାନବ ଜାତି ନିମନ୍ତେ ଏକମାତ୍ର ତ୍ରାଣକର୍ତ୍ତା। କାରଣ ଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏହା ଶାସ୍ତ୍ର ସ୍ପଷ୍ଟ ଭାବରେ କୁହେ। ତେଣୁ ରକ୍ତ ବିନା ମୁକ୍ତି ଅସମ୍ଭବ ଅଟେ। ଯୀଶୁଙ୍କ ରକ୍ତ ପବିତ୍ର ରକ୍ତ, ନିଷ୍କଳଙ୍କ ରକ୍ତ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତି ଯେ କେବେ କୌଣସି ପାପ କରିନାହାନ୍ତି, ନିଷ୍କଳଙ୍କ ଅଟନ୍ତି। ସେ 2000 ବର୍ଷ ପୂର୍ବେ ଜଗତକୁ ଆସିଲେ ସମସ୍ତ ମାନବ ଜାତିର ଉଦ୍ଧାର ନିମନ୍ତେ, କ୍ରୁଶରେ ବଳୀକୃତ ହେବା ନିମନ୍ତେ। ଆଉ ତାଙ୍କର ରକ୍ତରେ, ତାଙ୍କ ମୃତ୍ୟୁ ଦ୍ୱାରା ଆମେ ସମସ୍ତେ ଉଦ୍ଧାର ପ୍ରାପ୍ତ ହୋଇପାରିବା। ତ ପ୍ରଥମ ଅସମ୍ଭବ ବିଷୟ କ'ଣ? ରକ୍ତ ବିନା ମୁକ୍ତି ପାଇବା ଅସମ୍ଭବ ଅଟେ। ଆଉ ତାହା ମଧ୍ୟ ଯୀଶୁଙ୍କ ରକ୍ତ, କୌଣସି ପଶୁର ରକ୍ତ ନୁହେଁ, ଅନ୍ୟ କୌଣସି ମଣିଷର ରକ୍ତ ନୁହେଁ, ଅନ୍ୟ କୌଣସି ବଳିଦାନ ନୁହେଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ହିଁ ଆପଣଙ୍କୁ ଏବଂ ମୋତେ ଆମମାନଙ୍କ ପାପରୁ ପରିଷ୍କାର କରିପାରେ। ଆଉ ଦ୍ୱିତୀୟ ଅସମ୍ଭବ ବିଷୟ ଏବ୍ରୀ ତାର 11 ପର୍ବ ତାର 6 ପଦ ଲେଖାଯାଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। କାରଣ ଈଶ୍ୱର ଯେ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ମୋର ପ୍ରିୟ ବନ୍ଧୁ, ଆଜିର ସମୟରେ ଆମେ ଅନେକଙ୍କ ଉପରେ ବିଶ୍ୱାସ କରୁଛୁ। ଭାଇ ଉପରେ ବିଶ୍ୱାସ କରୁଛୁ, ସ୍ତ୍ରୀ ଉପରେ ବିଶ୍ୱାସ କରୁଛୁ, ଅନେକ ସହକାରୀମାନଙ୍କ ଉପରେ ବିଶ୍ୱାସ କରୁଛୁ, କିନ୍ତୁ ସେଇ ବିଶ୍ୱାସ ପରିଣତି ସମୟରେ, ପରବର୍ତ୍ତୀ ସମୟରେ ଆମ ପାଇଁ ଅବିଶ୍ୱାସର କାରଣ ହୋଇପାରେ। ଅନେକ ଆମକୁ ଧୋକା ଦେଇଥାନ୍ତି, କିନ୍ତୁ ଲେଖାଯାଉଛି ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ପ୍ରିୟ ବନ୍ଧୁ, ଥରେ ଈଶ୍ୱରଙ୍କୁ ବିଶ୍ୱାସ କରିକି ଦେଖନ୍ତୁ। ଆପଣଙ୍କ ସମସ୍ୟା ସକାଶେ, ଆପଣଙ୍କ ରୋଗ ସକାଶେ, ଆପଣଙ୍କ ଅଭାବ ସକାଶେ ଆପଣ ଋଣଗ୍ରସ୍ତ ହୋଇଯାଇଛନ୍ତି, ଆପଣ ଅନେକଙ୍କ ଉପରେ ବିଶ୍ୱାସ କରିଛନ୍ତି, ଅନେକଙ୍କ ନିକଟରେ ନେହୁରା ହୋଇଛନ୍ତି, କାନ୍ଦିଛନ୍ତି, ସାହାଯ୍ୟ ଲୋଡ଼ିଛନ୍ତି, କିନ୍ତୁ କୌଣସି ସହଯୋଗ ଆପଣ ପାଇପାରି ନାହାନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସତ କଥା, ଆଶ୍ୱାସନା ଦେଇଛନ୍ତି ସତ କଥା, ଭଲ କଥା କହିଛନ୍ତି, ମୁଁ ତୁମକୁ ସାହାଯ୍ୟ କରିବି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁହଁ ଲୁଚେଇଛନ୍ତି ଆଉ ଆପଣଙ୍କୁ ଲଜ୍ଜିତ ହେବା ପାଇଁ ପଡ଼ିଛି। କିନ୍ତୁ ଈଶ୍ୱରଙ୍କୁ ଯେ ବିଶ୍ୱାସ କରେ ସେ କେବେ ଲଜ୍ଜିତ ହୁଏ ନାହିଁ। ଆଉ ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଏହା ଅସମ୍ଭବ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ସମସ୍ୟା କ'ଣ? ଆପଣ କେଉଁ ବିଷୟରେ ବ୍ୟତିବ୍ୟସ୍ତ ହେଉଛନ୍ତି? କେଉଁ ବିଷୟ ଆପଣଙ୍କୁ ନିଦ୍ରା ଦେଉନାହିଁ? କେଉଁ ବିଷୟ ସକାଶେ ଆପଣ ଖାଇଲେ ମଧ୍ୟ ତୃପ୍ତ ନୁହନ୍ତି? ଦିନସାରା ଆପଣ ବୋଝଗ୍ରସ୍ତ ଅବସ୍ଥାରେ ଅଛନ୍ତି, ବ୍ୟତିବ୍ୟସ୍ତ ହେଉଛନ୍ତି, କାହାରିକୁ କହିପାରୁନାହାନ୍ତି। ଥରେ ବିଶ୍ୱାସରେ ପ୍ରଭୁଙ୍କୁ କୁହନ୍ତୁ, ଆଉ ସେଇ ପରମେଶ୍ୱର ଆପଣଙ୍କ ବିଶ୍ୱାସ ପ୍ରମାଣେ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ କହିବେ, ତୋହର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟୁ। ପ୍ରିୟ ବନ୍ଧୁ, ବାଇବଲରେ ପ୍ରାୟ ଅନେକ ଘଟଣା ରହିଛି ଯେଉଁମାନେ ବିଶ୍ୱାସ କରିଛନ୍ତି ଏବଂ ତାଙ୍କ ପକ୍ଷରେ ପରମେଶ୍ୱର ମହତ୍ କାର୍ଯ୍ୟ ସାଧନ କରିଛନ୍ତି। ଆଜି ଆପଣଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, କାରଣ ବିଶ୍ୱାସ ବିନା ଆପଣ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଥରେ ଆପଣ ବିଶ୍ୱାସର ସହିତ ପ୍ରଭୁଙ୍କର ସାହାଯ୍ୟ ଲୋଡ଼ନ୍ତୁ। ଥରେ ବିଶ୍ୱାସର ସହିତ ଆପଣ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋର ଏ ସମସ୍ୟା ଅଛି, ମୁଁ ଏ ସମସ୍ୟାମାନ ଦେଇ ଗତି କରୁଛି, ହୁଏତ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କେହି ପଛେଇ ପାରନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟକୁ ଯଦି ଆପଣ ଯିବେ, ଆପଣଙ୍କ ସୃଷ୍ଟିକର୍ତ୍ତା, ଆପଣଙ୍କର ମୁକ୍ତିଦାତା, ଏକମାତ୍ର ବ୍ୟକ୍ତି ଯେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ତାଙ୍କ ନିକଟକୁ ଆପଣ ଯାଆନ୍ତୁ ଆଉ ବିଶ୍ୱାସରେ ଥରେ ତାଙ୍କୁ କୁହନ୍ତୁ ଆପଣ, କାରଣ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ଅଟେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ବିଷୟ ଯାହା ଅସମ୍ଭବ ତା ଆପଣଙ୍କୁ କହିବା ପାଇଁ ଚାହେଁ, ଏବ୍ରୀ 12 ପର୍ବ ତାର 14 ପଦ ଲେଖାଯାଏ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କର ଦର୍ଶନ ପାଇବ ନାହିଁ ସେଥିରୁ ଅନୁସରଣ କର। ତୃତୀୟ ଅସମ୍ଭବ ବିଷୟ, ପବିତ୍ରତା ବିନା ଈଶ୍ୱରଙ୍କ ଦର୍ଶନ କରିବା ଅସମ୍ଭବ ଅଟେ। ମୋର ପ୍ରିୟମାନେ, ଆପଣ ଯେକୌଣସି ଜୀବନ କାଟି ଜଗତରେ ରହିପାରିବେ, ଆପଣ ପାପ କାମ କରି ଜଗତରେ ରହିପାରିବେ, କିନ୍ତୁ ସତ୍ୟ ପରମେଶ୍ୱର, ଜୀବନ୍ତ ପରମେଶ୍ୱରଙ୍କୁ ଦର୍ଶନ ପାଇବା ନିମନ୍ତେ ଆପଣଙ୍କୁ ପବିତ୍ର ହେବା ପାଇଁ ପଡ଼ିବ। ଲେଖାଯାଉଛି ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଆପଣ ଶାନ୍ତିରେ ରହିପାରିବେ ନାହିଁ, କାରଣ ଆପଣ ଶାନ୍ତି ଚାହିଁଲେ ମଧ୍ୟ ସେମାନେ ଆପଣଙ୍କୁ ଅଶାନ୍ତି କରିପାରନ୍ତି। ଆପଣ କ'ଣ କରିବେ? ଆପଣ ଶାନ୍ତିରେ ରହିବାକୁ ଚେଷ୍ଟା କରିବେ। ପୁଣି ଯେଉଁ ପବିତ୍ରତା ବିନୁ କେହି ଈଶ୍ୱରଙ୍କର ଦର୍ଶନ ପାଇବ ନାହିଁ। ପବିତ୍ରତା ବିନା ଈଶ୍ୱରଙ୍କୁ ଦର୍ଶନ କରିପାରିବା ନାହିଁ ଆମେ। ମାଥିଉ 5 ପର୍ବ 8 ପଦ ଲେଖାଯାଉଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଆପଣଙ୍କ ଚିତ୍ତ ଶୁଦ୍ଧ ରହିବା ଦରକାର, ଆପଣ ପବିତ୍ର ରହିବା ଦରକାର। ପ୍ରିୟ ବନ୍ଧୁ, ଆପଣ ଆଉ ମୁଁ ଗୋଟେ ଅପବିତ୍ର ସମାଜରେ ବାସ କରୁଛୁ। ଚାରିଆଡ଼େ ମନ୍ଦତା, ଚାରିଆଡ଼େ ଦୁଷ୍ଟତା, ଚାରିଆଡ଼େ ପାପ, ଲୋକମାନେ ପାପରେ ଭାରଗ୍ରସ୍ତ, ଦିନ ରାତି କେବଳ ମନ୍ଦତାରେ ମାତିଛନ୍ତି। ଏହିପରି ଏକ ମୁହୂର୍ତ୍ତରେ ପ୍ରଭୁ ଆପଣଙ୍କୁ କହୁଛନ୍ତି, ପବିତ୍ରତା ବିନା ପୁଅରେ ଝିଅରେ ମୋର ଦର୍ଶନ କରିବା ଅସମ୍ଭବ ଅଟେ। ସେଥିପାଇଁ ସେଥିରେ ଅନୁସରଣ କରନ୍ତୁ, ପବିତ୍ରତାର ଅନୁସରଣ କରନ୍ତୁ, ପବିତ୍ରତା ପଛରେ ଯାଆନ୍ତୁ, କାରଣ ବାଇବଲର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି। ବାଇବଲର ପରମେଶ୍ୱର ପବିତ୍ର ପରମେଶ୍ୱର ଅଟନ୍ତି, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପବିତ୍ର ଅଟନ୍ତି। ଆଉ ସେ ଯେଉଁ ଆତ୍ମାଙ୍କୁ ଆମର ସାହାଯ୍ୟ କରିବା ପାଇଁ ଦେଇଛନ୍ତି, ସେ ଆତ୍ମା ମଧ୍ୟ ପବିତ୍ର ଅଟନ୍ତି। ଆଉ ସେ ଯେଉଁ ବାଇବଲଟି ଦେଇଛନ୍ତି, ବାଇବଲ ମଧ୍ୟ ପବିତ୍ର ଅଟେ। ଆଉ ସେଇ ପରମେଶ୍ୱର ଚାହାନ୍ତି ଆପଣ ଯେପରି ପବିତ୍ର ହେବେ। ପ୍ରିୟ ବନ୍ଧୁ, ତୃତୀୟ ବିଷୟ ଆପଣଙ୍କୁ କହିଲି, ପବିତ୍ରତା ବିନା ଈଶ୍ୱରଙ୍କ ଦର୍ଶନ କରିବା ଅସମ୍ଭବ ଅଟେ, ଅସମ୍ଭବ ଅଟେ। ଆମେ ଈଶ୍ୱରଙ୍କୁ ଦେଖିବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ଶରଣାଗତ ହେବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ଚାହୁଁଛୁ। ବର୍ତ୍ତମାନ ତ ଆମେ ଜଗତରେ ଅଛୁ, କିନ୍ତୁ ଜଗତର ବିନାଶ ପରେ ଯେଉଁ ଅନନ୍ତ ରାଜ୍ୟ ସ୍ୱର୍ଗ ରହିଛି, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କୁ ଏବଂ ମୋତେ ପବିତ୍ର ହେବା ପାଇଁ ପଡ଼ିବ, କାରଣ ତା ପବିତ୍ରତାର ସ୍ଥାନ ଅଟେ। ସେ ସ୍ଥାନରେ କେବଳ ପବିତ୍ର ଲୋକମାନେ ହିଁ ଯାଇପାରନ୍ତି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଯଦି ଆପଣ ପବିତ୍ର ଜୀବନ କାଟିବେ ନାହିଁ, ଆପଣ ପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ।